ନମସ୍କାର, ସ୍ନେହାସ୍ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଲ ଅଫ୍ ଆଟ୍ରାକ୍ସନ୍ ବା ବ୍ରହ୍ମାଣ୍ଡର ଶକ୍ତି ଉପରେ ଆମେ କିପରି କନେକ୍ସନ୍ ହେଇପାରିବା, ନିଜକୁ ସକାରାତ୍ମକ ଉର୍ଜାରେ ଭରପୁର ହେଇ ରହିପାରିବା, ଏହିସବୁ ଯାହା ବି ମୋର ଅଭିଜ୍ଞତା ଅଛି, ଏଇ ଭିଡ଼ିଓ ମାଧ୍ୟମରେ ସବୁ କହିଥାଏ, ଯାହା ସମସ୍ତଙ୍କ ପାଇଁ ଶିଖିବାର ନିହାତି ଜରୁରୀ ଅଛି। ଆମେ ଲାଇଫରେ ସକାରାତ୍ମକ ଉର୍ଜା ଗ୍ରହଣ କରିବାକୁ ହେଲେ ଗୋଟିଏ ମାତ୍ର ମାଧ୍ୟମ ହେଉଛି ମେଡ଼ିଟେସନ୍। ମେଡ଼ିଟେସନ୍ କରିବା ଦ୍ୱାରା ଆମେ ବହୁତ ସକାରାତ୍ମକ ଉର୍ଜାରେ ଭରପୁର ହୋଇକି ରହିଥାଉ, ଯାହା ଯେକୌଣସି କାମ କଲେ ଆମକୁ ସବୁ କାମ କରିବା ପାଇଁ ଇଚ୍ଛା ହୋଇଥାଏ। ଅଳସୁଆ ମଧ୍ୟ ଲାଗିନଥାଏ, ସବୁ କାମରେ ଆକ୍ଟିଭ୍ ଲାଗିଥାଏ। ଦିନସାରା ଯେତେ ବି କାମ ହେଇଥାଉ, ସହଜରେ ଆମକୁ ଟାୟାର୍ଡ଼ ଲାଗେନାହିଁ। ମୋତେ ଇଚ୍ଛା ହେଲା ଏଇ ମେଡ଼ିଟେସନ୍ ଉପରେ ଗୋଟିଏ କହିବା ପାଇଁ ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭଗବାନ ମୋତେ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ କହୁଛି, ମେଡ଼ିଟେସନ୍ କ'ଣ? ମେଡ଼ିଟେସନ୍ ହେଉଛି କନସେନ୍ଟ୍ରେସନ୍ ପାୱାରକୁ ବଢ଼େଇବା, ପଞ୍ଚ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରିତ କରିବା ମେଡ଼ିଟେସନ୍ର ମୁଖ୍ୟ କାମ, ଯାହା ଆମର ଓଭର ଥିଙ୍କିଂରୁ ଆମେ ମୁକ୍ତି ପାଇପାରିବା ଓ ଯାହା ବି 10 ପ୍ରକାର ଯାହା ହଉ ଚିନ୍ତା ଆସୁଥିବ ମୁଣ୍ଡରେ, ସେଇ ଚିନ୍ତାରୁ ଆମେ କିପରି ମୁକ୍ତ ରହିବା, ସେଥିପାଇଁ ଆମେ ମେଡ଼ିଟେସନ୍ କରିବା। ଚିନ୍ତା ଆସିଲା ମାନେ ବିଭିନ୍ନ ନକାରାତ୍ମକ ଜିନିଷକୁ ଆମେ ଡାକି ଆଣିଥାଉ। ସେଇଟା ଜାଣତରେ ହଉ କି ଅଜାଣତରେ ହଉ, ସେଇଟା ଆମେ ଜାଣିନଥାଉ। ଆମ ଲାଇଫରେ କ'ଣ ହେଉଛି, କ'ଣ ନାହିଁ, ସେ ସବୁ ଠାରୁ ଦୂରେଇ ରହିବା ପାଇଁ ମେଡ଼ିଟେସନ୍ ନିହାତି ଜରୁରୀ। ମେଡ଼ିଟେସନ୍ ମିନ୍ସ ଥଟଲେସନେସ୍ ରହିବା, ଯାହା ଆମକୁ ସକାରାତ୍ମକ ଉର୍ଜାକୁ ଗ୍ରହଣ କରିବାକୁ ହେଲେ ଏକାଗ୍ରତା ନିହାତି ଦରକାର। ଆମେ ବ୍ରହ୍ମ ମୁହୂର୍ତ୍ତରେ କହିଲେ ଦିନସାରା ଆମକୁ ବହୁତ ଆକ୍ଟିଭ୍ ଲାଗିଥାଏ। ଯେକୌଣସି କାମ କଲେ ଆମ ସବୁ କାମରେ ଶୀଘ୍ର ସଫଳତା ପାଇଥାଉ। ତାହା ଆମକୁ ଗୋଟିଏ ନୂଆ ରାହା ଦେଖାଇଥାଏ, ଲାଇଫରେ ବହୁତ ପରିବର୍ତ୍ତନ ଆଣିଦେଇଥାଏ। ତାହା ମୁଁ କହୁଛି, ମେଡ଼ିଟେସନ୍ କେମିତି କରିବା। ପ୍ରଥମେ ଚକା ମାଡ଼ିକି ବସିବା। ଚକା ମାଡ଼ିକି ବସି ସାରିଲା ପରେ ନିଜ ଅଣ୍ଟାକୁ ଷ୍ଟ୍ରେଟଲି ରଖିବା ଆଉ ମେଡ଼ିଟେସନ୍ ମୁଡ଼ରେ ବସିଯିବା। ତାପରେ ଧୀରେ ଧୀରେ ଆମେ ନାକପଟେ ବାୟୁ ନେବା, ବାୟୁକୁ ଉପରେ ଧ୍ୟାନ ଲଗେଇବା। ଧୀରେ ଧୀରେ 5ରୁ 6 ସେକେଣ୍ଡ ହୋଲ୍ଡ କରିକି ରଖିବା ଆଉ ଧୀରେ ଧୀରେ ନା ପାଟି ପଟୁ ଛାଡ଼ିବା। ଧୀରେ ଧୀରେ ନାକ ପଟୁ ନେବା, ଧୀରେ ଧୀରେ ପାଟି ପଟୁ ଛାଡ଼ିବା। ଏମିତି 5ରୁ 6 ସେକେଣ୍ଡ ଭିତରେ ହୋଲ୍ଡ କରିକି ରଖିବା, ଧୀରେ ଧୀରେ ପାଟିରୁ ଛାଡ଼ିବା। ଏମିତି 10-12 ଥର କରିବା। ଦେଖିବେ, ପୁରା ରିଲାକ୍ସ ଫିଲ୍ କରିବେ। ମନେ ମନେ "ରିଲାକ୍ସ, ରିଲାକ୍ସ, ରିଲାକ୍ସ, ରିଲାକ୍ସ" ଏମିତି ମନେ ମନେ କହିବେ ଆଉ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ରିଲାକ୍ସ, ରିଲାକ୍ସ, ରିଲାକ୍ସ ଏମିତି ଫିଲ୍ କରିବା ଆଉ ମନେ ମନେ କହିବା। ଦେଖିବେ, ପୁରା ବଡ଼ି ହାଲୁକା ହୋଇଯିବ। ଯେମିତି ସୋଲ୍ ଯେମିତି ହାଲୁକା ଲାଗି, ଆମ ବଡ଼ିକୁ ମଧ୍ୟ ସବୁ ଫ୍ରି ଛାଡ଼ିବା ଆଉ ଧୀରେ ଧୀରେ ଆମର ଏକାଗ୍ରତା କୁ ଥାର୍ଡ଼ I ଚକ୍ରରେ ଦେଖିବା ସୂର୍ଯ୍ୟଙ୍କ ଭଳିଆ ଲାଇଟ୍। ଯାହା ଆମ ଥାର୍ଡ଼ I ଚକ୍ରରେ ସୂର୍ଯ୍ୟଙ୍କର ଲାଇଟ୍ ହିଁ ଆସୁଥିବ, ସେଇଟା ହିଁ କଳ୍ପନା ଶକ୍ତିରେ ଦେଖିବା। ଆଉ ସେଇ ସମୟରେ କିଛି ବି ଇଆଡ଼ୁ ସିଆଡ଼ୁ ଯେଉଁ ଥଟ୍ ଆସିଲା, ସେଇ ଥଟ୍କୁ କାଟିବା। ସେ ଥଟ୍ ଉପରେ, ଅଲଗା ଥଟ୍ ଉପରେ କିଛି ଧ୍ୟାନ ଦେବା ନାହିଁ। ଖାଲି ସୂର୍ଯ୍ୟଙ୍କ ଲାଇଟ୍ ଉପରେ ଧ୍ୟାନ ଦେବା। ଦେଖିବେ, ଧୀରେ ଧୀରେ ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍କୁ ରିସିଭିଂ ମୋଡ଼ରେ ରଖିବା। ତାପରେ ଧୀରେ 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 ନିଜ ଚେତନ ମନକୁ ଫେରି ଆସିବା। ଚେତନ ମନକୁ ଫେରି ଆସିଲା ପରେ ଦୁଇ ହାତକୁ ରବ୍ କରିବା ଆଉ ସେଇ ସକାରାତ୍ମକ ଉର୍ଜାକୁ ନିଜ ଆଖିରେ, ମୁହଁରେ ସବୁ ଲଗେଇବା। ତାପରେ ମୁଣ୍ଡରେ ଦୁଇ ହାତ ରଖି ବ୍ଲେସିଂ, ବ୍ଲେସିଂ, ତଥାସ୍ତୁ, ତଥାସ୍ତୁ ଏମିତି କହିବା। ତାପରେ ନିଜ ହାତର ପାପୁଲିକୁ ଦେଖିବା। ଦେଖିବେ, ବହୁତ ରିଲାକ୍ସ ଫିଲ୍ ଲାଗିବ ଆଉ ଜୀବନରେ ସେଭଳିଆ ଶକ୍ତି କେହି ବି ପାଇନଥିବେ। ଏହା ଥରୁଟିଏ କରିକି ଦେଖନ୍ତୁ ଏବଂ ବ୍ରହ୍ମାଣ୍ଡର ସକାରାତ୍ମକ ଉର୍ଜା ସହିତ କନେକ୍ଟ ହୁଅନ୍ତୁ। ଏହା ହିଁ ଥିଲା ମୋର ମୁଖ୍ୟ ମେଡ଼ିଟେସନ୍ ର କଥା। ଏହା ହିଁ ନିଶ୍ଚିତ କରି ଦେଖନ୍ତୁ, ଲାଇଫରେ ବହୁତ ପରିବର୍ତ୍ତନ ଆଣିଦେବା। ଧନ୍ୟବାଦ। ଜୟ ଜଗନ୍ନାଥ।